ପ୍ରକୃତିକୁ ଜାଣିବାର ଜିଜ୍ଞାସା ହିଁ ବିଜ୍ଞାନ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗ ଦେଇ ଉଦ୍ଘାଟନ କରି ପ୍ରକୃତିକୁ ଜାଣିବାର ଜିଜ୍ଞାସା ହିଁ ପ୍ରକୃତ ବିଜ୍ଞାନ ବୋଲି କହିଥିଲେ। ବ୍ଲକ ଶିକ୍ଷାଧିକାରୀ ଅଧୀର କୁମାର ତରାଇ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁମତି ସେଠୀ, ଉପାଧ୍ୟକ୍ଷ ପ୍ରଣୀତ କାନ୍ତି ସାମଲ, ଜିଲ୍ଲା ସହକାରୀ ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ, ସ୍ଥାନୀୟ ସରପଞ୍ଚ ଅନିତାରାଣୀ ରାଉତ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଦେବେନ୍ଦ୍ରନାଥ ରାଉତ, ନିମନ୍ତ୍ରିତ ଅତିଥି ଭାବେ ବିଆର୍ସି ଅକ୍ଷୟ ଜେନା, ଏବିଓ ରମେଶ ଜେନା, ମଞ୍ଜୁଳା ନାୟକ, ଶୁଭେନ୍ଦୁ ମିଶ୍ର, ସମାଜସେବୀ ମୁକୁନ୍ଦ ଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ଉଦୟନାରାୟଣ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଜ୍ଞାନ ଶିକ୍ଷକ ରବୀନ୍ଦ୍ର ମହାରଣା ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ମାୟାଧର ଦାସ ଅତିଥି ପରିଚୟ ପ୍ରଦାନ ଓ ଶିକ୍ଷକ ମନୋରଞ୍ଜନ ପ୍ରତି ଧନ୍ୟବାଦ ଦେଇଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପକ୍ଷରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଜାନ୍ ଓଡ଼ିଆ ଡଟ୍ ଇନ୍। ବୈଜ୍ଞାନିକ ଆଇନଷ୍ଟାଇନ୍ ଆପଣ ଜାଣିଥିବେ ସେ କ'ଣ ଉଦ୍ଭାବନ କରିଥିଲେ? ତା ଅର୍ଥ ଶକ୍ତିଟାକୁ ବଢ଼େଇ ହେବ, ବସ୍ତୁକୁ କେମିତି ଶକ୍ତିରେ ବଢ଼େଇ ହେବ, ଏବଂ ସିଏ ଭାବିନଥିଲେ ଯେ ଏଇ ଆଟମ୍ ବମ୍ ଯିଏ ଯେଉଁ ଶକ୍ତି ସେ ଦିନେ ବିଶ୍ୱକୁ ଧ୍ୱଂସ କରିବ। ସବୁବେଳେ ଭାବୁଥିଲେ ଯେ ଏଇ ଯେଉଁଟାକୁ ସେ ଉଦ୍ଭାବନ କଲେ ସେ କିଭଳି ଜନହିତକର କାର୍ଯ୍ୟରେ ଲାଗିବ। ବର୍ତ୍ତମାନ ବିଜ୍ଞାନ ଜନହିତକର କାର୍ଯ୍ୟ ଯେତିକି ନ ଲାଗୁଛି ସମାଜର ଖୁବ କ୍ଷତି କରିବା ଭଳି ବିଶେଷ କାର୍ଯ୍ୟ ହେଉଛି। ଅନେକ ସ୍କୁଲରେ ମାନେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ସବୁ ସରଞ୍ଜାମ ଅଭାବ ରହିଛି, ଏ ନେଇ କ'ଣ କହିବେ ଆପଣ? ଶୁଣନ୍ତୁ, ସେଇଥିପାଇଁ ସରକାରଙ୍କ ତରଫରୁ ବର୍ତ୍ତମାନ ଯେଉଁ ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲ୍ସ ଅଣ୍ଡର 5T ଖାଲି କ୍ଲାସରୁମ୍ ବାଗା ହେଉନି, ସ୍ମାର୍ଟ କ୍ଲାସ୍ ହେଉନି, ତା ଏବଂ ସେଥିରେ ମଧ୍ୟ ବି ଇ ଲାବୋରେଟୋରୀ, ଇ ଲାଇବ୍ରେରୀ, ଏବଂ ତା ସହିତ ମଧ୍ୟ ବି ସ୍ମାର୍ଟ ବୋର୍ଡ଼ ଏବଂ କ୍ୱାଲିଟି ଟିଚର୍ସ। ସ୍କୁଲରେ 28,000 ପିଲା ଅଛନ୍ତି, ଦୁଇଜଣ ଶିକ୍ଷକ କେବେ ନିଯୁକ୍ତି ହେବ ଆପଣ ଜାଣିଛନ୍ତି ଯେ ଆମର ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଆମେ 8,000 ପାଖାପାଖି 750 ଶିକ୍ଷକ ନିଯୁକ୍ତି କରୁଛେ, ପୁଣି ଏବେ ମଧ୍ୟ ବି ଆଡ଼ଭାଟେଜ୍ ହେଇଯାଇଛି ସେ ପୁଣି 8,000। ଆପଣ ସାର୍ ଦେଖିଥିବେ କିଛି ଦିନ ତଳେ ବିଷାକ୍ତ ଫଳ ଖାଇ 27 ଛାତ୍ରୀ ଗୁରୁତର ଅବସ୍ଥାରେ ଭଣ୍ଡାରୀ ମେଡ଼ିକାଲ ଇଏ ହେଲା। ଶୁଣନ୍ତୁ, ଆପଣ ଦେଖିବେ ମୁଁ ଗୋଟେ କହିବା ବାହୁଲ୍ୟ, ଶିକ୍ଷକ ନାହାନ୍ତି ନୁହେଁ, କିନ୍ତୁ ଯେତିକି ଶିକ୍ଷକ ଆପଣ ଭାବନ୍ତୁ ମୋ ଜାଣିବାରେ ଏତେ ଅଛନ୍ତି, ପାଣିବାବୁ ଡିଓ ଅଛନ୍ତି, ଆମର ବୋଧେ ଭଣ୍ଡାରୀ ପୋଖରୀ ହାଇଏଷ୍ଟ ରେସିଓ ମାନେ ଟିଚର୍ ଷ୍ଟୁଡ଼େଣ୍ଟ ରେସିଓ 1:29। ଆପଣ ଯଦି କହିବେ ଫାଇଲଟା କଲା କୁଆଡ଼େ ଦେଖିବା, ଆମର ହେଉଛି ଭଣ୍ଡାରୀ ପୋଖରୀ 29 ମାନେ ପିଲାରେ ଗୋଟିଏ ଟିଚର୍, ବୁଝିଲେ ନା? ମୋର କହିବା କଥା ହେଉଛି ତାକୁ ମଧ୍ୟ ଆମ ଉଦ୍ୟମ ହେଉଛି ଯେ ଆମେ ଆହୁରି କିଭଳି 24 ଜଣେ ଶିକ୍ଷକ ରହିବ, ଯେଉଁଠି ଶିକ୍ଷକ ଅଭାବ ହେଉଛି ସିଙ୍ଗଲ ଟିଚର୍ ଅଛନ୍ତି, ଆମେ ସେଠି ଡବଲ୍ ଟିଚର୍ ରାଇ ଦେଇଛୁ, ଯଦି ନ ହୋଇଥାଏ ମୁଁ ଆଜି ବିଭିନ୍ନ କହୁଛି ଅବିଳମ୍ବେ ସେଠି ଆଉ ଜଣେ ଶିକ୍ଷକ ଦେବେ। ଦୀର୍ଘ 35 ଉର୍ଦ୍ଧ ଅଧ୍ୟାପନା ଦାୟିତ୍ୱ ନିଭାଇଲା ପରେ ବର୍ତ୍ତମାନ ଅବସରପ୍ରାପ୍ତ ଜୀବନରେ ତଥାପି ମୁଁ ପଢ଼ୁଛି, ଏବଂ ଯେତେବେଳେ ସୁବିଧା ସୁଯୋଗ ପାଉଛି ଭଦ୍ରକ କଲେଜ ସହିତ ଅନ୍ୟ କଲେଜମାନଙ୍କ ସହିତ ମୁଁ ଜଡ଼ିତ ରହିଛି। ବର୍ତ୍ତମାନ ଭଦ୍ରକ କଲେଜର ପୁରାତନ ଛାତ୍ର ସଂସଦର ପ୍ରେସିଡ଼େଣ୍ଟ ଅଛି, ଏବଂ ଭଦ୍ରକ ମହାବିଦ୍ୟାଳୟର ମଧ୍ୟ ଗୋଟେ ବର୍ଷ ପୂର୍ବରୁ ପରିଚାଳନା ସମିତିର ଅଧ୍ୟକ୍ଷ ଥିଲି। ତେଣୁ ମୁଁ ଯେତେବେଳେ ସୁବିଧା ପାଏ କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ମୋର ସମସ୍ତ ଟିଚରଙ୍କୁ ଅନୁରୋଧ, ପିଲାମାନଙ୍କୁ ନେଇ ଗାଁଟା ଛିଡ଼ା କରି ଖାଇ ଦିଅନ୍ତୁ। ସେକେଣ୍ଡ ଅଧିବେଶନ ଆମର 3:30 ଆରମ୍ଭ ହେବ, ସମସ୍ତେ ଘାଡ଼ ଛିଡ଼ାଇ ଖାଇବେ ଶୃଙ୍ଖଳାର ସହିତ। ତାହା ଚାଲୁ ରଖିଛି, ମୁଁ ସବୁବେଳେ ପିଲାମାନଙ୍କୁ ଗୋଟିଏ ପରାମର୍ଶ ଦେଇ ଆସିଛି ଯେ ପିଲାମାନେ ସବୁ କରୁଛନ୍ତି ସତ କଥା, ଆଜି ଯାହା ମୁଁ ମୋ ବକ୍ତବ୍ୟରେ ରଖିଲି, ସେମାନେ ସବୁ ପାଠ ଅତିକ୍ରାନ୍ତ କରିସାରିଲା ପରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଜୀବନ ବିଦ୍ୟାଳୟରେ ହାରିଯାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି,
ଏବଂ ଚାକିରି ନ ପାଇଲେ ଏଭଳି ଭାବରେ ତାଙ୍କ ମନରେ ବିତୁଷ୍ଟ ଆସୁଛି ଯେଭଳି ଆଉ ଜୀବନରେ ମୋର ସବୁକିଛି ସରିଗଲା। ତେଣୁ ମୁଁ ଛାତ୍ର ସମାଜକୁ ଛୋଟ ଛୋଟ ପିଲାମାନଙ୍କୁ ଏବଂ ଏପାଖର ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ ପ୍ରଥମେ ଛାତ୍ରମାନଙ୍କ ଭିତରେ ଚରିତ୍ର, ତାପରେ ଶୃଙ୍ଖଳା ଆଉ ଅଧ୍ୟବସାୟ, ଏ ତିନୋଟି ଜିନିଷକୁ ଯଦି ସୃଷ୍ଟି କରିପାରିବେ ଏ ଜୀବନରେ କେବେ ହେଲେ ଜୀବନ ବିଦ୍ୟାଳୟରେ କେବେ ହେଲେ ହାର ମାନିବେ।